ନମସ୍କାର ଫ୍ରେଣ୍ଡସ୍ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 9, ଯାହାକି ଆଜି PM କିଷାନ ଯୋଜନାର ନବମ କିସ୍ତିର ଟଙ୍କା ଚାଷୀମାନଙ୍କ ପାଖକୁ ପଠାଯାଇଛି, ଯାହାକି ଆଜି ଅପରାହ୍ନ 12:30 PM କିଷାନ ଯୋଜନାର ନବମ କିସ୍ତିର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଡେବିଟ୍ ମାଧ୍ୟମରେ ଟ୍ରାନ୍ସଫର୍ କରାଯାଇଛି। ଫ୍ରେଣ୍ଡସ୍, ଏଥର PM କିଷାନ ଯୋଜନାରେ 9.5 କୋଟି ଚାଷୀଙ୍କ ଆକାଉଣ୍ଟକୁ 1900 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର୍ କରାଯାଇଛି। ଯଦି ଆପଣମାନେ ଜଣେ ଚାଷୀ, ଆପଣମାନଙ୍କର PM କିଷାନ ଯୋଜନା ଲିଷ୍ଟ ନାମ ଅଛି, ତା ସହିତ ଆପଣମାନେ PM କିଷାନ ଯୋଜନାର ରେଗୁଲାର ଟଙ୍କା ପାଉଥିଲେ, କିମ୍ବା ଆପଣମାନଙ୍କର ପେଣ୍ଡିଂ ଥିଲା, ପର ମୁହୂର୍ତ୍ତେ ଆପଣ ଡକ୍ୟୁମେଣ୍ଟକୁ ଭେରିଫିକେସନ୍ କରାଯାଇକରି ଆପଣଙ୍କ ଷ୍ଟାଟସରେ FTO ଶୋ କରୁଥିଲା, ତାହେଲେ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଚେକ୍ କରିନିଅନ୍ତୁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି ନାହିଁ। କାହିଁକିନା ଏଥର ଯେଉଁମାନଙ୍କର ପେଣ୍ଡିଂ ଥିଲା ବା ଯେତେ ଇନଷ୍ଟଲମେଣ୍ଟ ବାକି ଥିଲା, ପର ମୁହୂର୍ତ୍ତେ ସେମାନେ ଯେତେ ଇନଷ୍ଟଲମେଣ୍ଟରେ FTO ଶୋ କରୁଥିଲା, ସେତେ ଇନଷ୍ଟଲମେଣ୍ଟ ସେମାନେ ଆକାଉଣ୍ଟ ଆସିଛି। ତା ସହିତ ଯେଉଁମାନେ ଅଲରେଡ଼ି 8 ଇନଷ୍ଟଲମେଣ୍ଟ ପାଇସାରିଛନ୍ତି, ସେମାନଙ୍କ ଆକାଉଣ୍ଟ ମଧ୍ୟ 9 ଇନଷ୍ଟଲମେଣ୍ଟ ଆସିଛି। ତା ସହିତ ଯେଉଁ ଚାଷୀ ଭାଇମାନଙ୍କର ଷ୍ଟାଟସରେ RFT କିମ୍ବା FTO ଶୋ କରୁଥିଲା, ସେହି ଚାଷୀ ଭାଇମାନେ ଯାଇକି ନିଜ ଆକାଉଣ୍ଟ ଚେକ୍ କରନ୍ତୁ, ସେମାନେ ଆକାଉଣ୍ଟ ପଇସା ଆସିଛି ନାହିଁ। ଯଦି ଆପଣ ଆକାଉଣ୍ଟ ପଇସା ଆସିଥିବ, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆସିବା ଟିକେ ଲେଟ୍ ହୋଇଗଲା, କାହିଁକିନା ମୁଁ କିଛି କାମରେ ବ୍ୟସ୍ତ ଥିଲି, ଯେଉଁଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ଯାହାକି ଭିଡ଼ିଓ ଆସିବାରେ ଟିକେ ଲେଟ୍ ହେଲା। ସେଥିପାଇଁ ମୁଁ ବହୁତ ଦୁଃଖିତ, କାହିଁକିନା ଆପଣମାନଙ୍କୁ ଠିକ୍ ସମୟରେ ମୁଁ ଇନଫର୍ମେସନ୍ ଦେଇପାରିଲିନି। ତା ସହିତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ସଟ୍, ଯାହାକି ହେଉଛି ବଲାଙ୍ଗୀର ଚାଷୀ, ତାଙ୍କ ନେମ୍ ହେଉଛି ମୁରଲୀ ରାଣା, ଯାହାକି ସେମାନଙ୍କ ଆକାଉଣ୍ଟକୁ 2000 ଆସିସାରିଛି। ତା ସହିତ ଏହି ଚାଷୀ ଆକାଉଣ୍ଟ ମଧ୍ୟ 2000 ଆସିସାରିଛି। ଯଦି ଆପଣମାନଙ୍କ ଆକାଉଣ୍ଟକୁ PM କିଷାନ ଯୋଜନାର ନବମ କିଛି ଟଙ୍କା 2000 ଆସିଛି, ତାହେଲେ ନିଶ୍ଚୟ ଆମର କମେଣ୍ଟ ସେକ୍ସନ୍ରେ କମେଣ୍ଟ କରି ଜଣାଇବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବଦିନ ଫେରିବେ। ଫ୍ରେଣ୍ଡସ୍, ଆଜି ଭୁବନେଶ୍ୱରରେ ଟେକ୍ କେୟାର୍ ଆଣ୍ଡ୍ ଗୁଡ଼୍ ବାଏ।